ହ୍ୟାଲୋ, ମୁଁ ଆପଣଙ୍କ ପ୍ରିୟ ସିଦ୍ଧାଂଶୁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୋଟିଆ କ୍ଷୁଦ୍ର ଗଳ୍ପଟେ ନେଇ ଆସିଛି, ଯାହାକି ଆପଣଙ୍କ ମନକୁ ଛୁଇଁବ। ଦୁନିଆରେ ମା ଠାରୁ ଭଲ କେହି ନାହିଁ, ହେଲେ ବାପାଙ୍କ ଠାରୁ ଅତି ନିଜର କେହି ନାହିଁ। ସେଇ ବାପାଙ୍କ ବିଷୟରେ ଆଜି ଆମେ ମୁଁ ଗୋଟେ ଛୋଟ ଗଳ୍ପ ଆପଣମାନଙ୍କ ପାଇଁ ନେଇ ଆସିଛି। ମୋ ମା ହେଉଛନ୍ତି ମୋ ବାପା। ଏଇ ଛୋଟିଆ ଗଳ୍ପ ଦ୍ୱାରା ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଦିନେ ଚତୁର୍ଥ ଶ୍ରେଣୀ କ୍ଲାସରୁମ୍ରେ ଶିକ୍ଷୟିତ୍ରୀ ପିଲାମାନଙ୍କୁ କହିଲେ, ପିଲାମାନେ ଆଜି ମାଆଙ୍କ ବିଷୟରେ ଗୋଟିଏ ରଚନା ଲେଖ। ସେଇ କ୍ଲାସ୍ରେ ବସିଥିବା ମାତ୍ର 8 ବର୍ଷର ଝିଅଟି, ତା ନାଁ ଥିଲା ରାଧିକା। ସେ ବୁଝିପାରିଲାନି ସେ କ'ଣ ଲେଖିବ ମାଆଙ୍କ ବିଷୟରେ। ଚିନ୍ତାରେ ପଡ଼ିଗଲା ଏବଂ କିଛି ସମୟ ଭାବିଲା। ଭାବିକି ଲେଖିବାକୁ ଆରମ୍ଭ କଲା। ଲେଖିଲା, ମୋ ବାପା ହେଉଛନ୍ତି ସବୁଠୁ ଦୁନିଆର ଶ୍ରେଷ୍ଠ ବାପା। ମୋତେ ସକାଳୁ ବିଛଣାରୁ ଉଠାନ୍ତି, ମୋତେ ବ୍ରସ୍ କରେଇ ଦିଅନ୍ତି, ତାପରେ ମୋତେ ଟିଫିନ୍ ଖୁଆଇ ଦିଅନ୍ତି ଏବଂ ତାପରେ ମୋତେ ଗାଧୋଇ ଦିଅନ୍ତି। ଗାଧୋଇ ସାରିଲା ପରେ ମୋତେ ସ୍କୁଲ ଯିବାକୁ ରେଡ଼ି କରେଇ ଦିଅନ୍ତି। ସ୍କୁଲରେ ଲଞ୍ଚ ଟାଇମ୍ ଖାଇବା ପାଇଁ ମୋ ଲଞ୍ଚ ବକ୍ସ ରେଡ଼ି କରିଦିଅନ୍ତି ଏବଂ ଅଫିସ୍ ଯିବା ବାଟରେ ମୋତେ ନେଇ ସ୍କୁଲ ଛାଡ଼ି ଦିଅନ୍ତି ଏବଂ ଅଫିସରୁ ଆସିଲା ବେଳେ ମୋତେ ସ୍କୁଲରୁ ନେଇ ଆସନ୍ତି। ସନ୍ଧ୍ୟାବେଳେ ମୋ ବାପା ବସିକି ମୋ ହୋମୱାର୍କ କରେଇ ଦିଅନ୍ତି ଏବଂ ମୋ ପାଇଁ ରୁଟି ତରକାରୀ କରି ମୋତେ ଖୁଆଇ ଦିଅନ୍ତି ଏବଂ ତାଙ୍କ କୋଳରେ ମୋ ମୁଣ୍ଡକୁ ଥାପୁଡ଼େଇ ଶୁଆଇ ଦିଅନ୍ତି ଲୋରି ବୋଲି। ଏହି ଲୋରି ଶୁଣି ମୁଁ କେତେବେଳେ ଶୋଇପଡ଼େ ଯେ ମୋତେ ଜଣାପଡ଼େ ନାହିଁ। ସବୁ ଲେଖିସାରି ଶେଷରେ ଲେଖିଲା, ମୋ ମା ହେଉଛନ୍ତି ମୋ ବାପା, ମୋ ମା ହେଉଛନ୍ତି ମୋ ବାପା। ଏତିକି ଲେଖି ରାଧିକା ଖାତାଟିକୁ ଶିକ୍ଷୟିତ୍ରୀ ଆଡ଼କୁ ବଢ଼ାଇଦେଲା। ଶିକ୍ଷୟିତ୍ରୀ ସମସ୍ତଙ୍କ ଖାତା ନେଇ ଟେବୁଲରେ ବସି ଦେଖିଲେ। ଦେଖି ସାରିଲା ପରେ ରାଧିକା ଖାତାଟିଏ ଦେଖିଲା ବେଳେ ଖାତାଟି ଦେଖି ଶିକ୍ଷୟିତ୍ରୀ ବହୁତ ରାଗିଗଲେ ଏବଂ ରାଧିକାକୁ ପାଖକୁ ଡାକିଲେ। ରାଧିକା ଡରି ଡରି ଶିକ୍ଷୟିତ୍ରୀଙ୍କ ପାଖକୁ ଗଲା। ଶିକ୍ଷୟିତ୍ରୀ କହିଲେ, ହାତଟି ଆଗକୁ ବଢ଼ା। ରାଧିକା ଡରି ଡରି ହାତ ମଧ୍ୟ ଆଗକୁ ବଢ଼ାଇଲା। ଶିକ୍ଷୟିତ୍ରୀ ଧରିଥିବା ବେତରେ ରାଧିକାକୁ ରାଗିକି ବାହାରେ ପିଟିଦେଲେ ଏବଂ ରାଧିକା ଆଖିରୁ ଲୁହ ଢଳ ଢଳ ହେଇ ଗଡ଼ି ଆସିଲା। କହିଲେ, ମୁଁ ତମମାନଙ୍କୁ କହିଥିଲି ଯେ ମାଆଙ୍କ ବିଷୟରେ ଲେଖିବାକୁ, ବାପାଙ୍କ ବିଷୟରେ ନୁହଁ। ତୁ ମୂର୍ଖୁଣୀଟେ କି? ତୁ ବାପାଙ୍କ ବିଷୟରେ କ'ଣ ଲେଖି ଆଣିଛୁ? ଲୁହଭରା କଣ୍ଠରେ ରାଧିକା କହିଲା, ସରି ମିସ୍, ଜନ୍ମ ହେଲା ବେଳେ ମୋ ମା ମୋତେ ଛାଡ଼ି ଚାଲି ଯାଇଥିଲେ। ମୋ ମାଆଙ୍କ ଦେଖିନି କି ମୋ ମାଆଙ୍କ ବିଷୟରେ କିଛି ଜାଣିନି, ଖାଲି ଯାହା ମାଆଙ୍କ ଫଟୋଟିକି ମୁଁ ଦେଖିଛି। ତେଣୁ ମୁଁ ମାଆଙ୍କ ବିଷୟରେ କେମିତି ଲେଖିବି? ସେଥିପାଇଁ ମୁଁ ଲେଖିଲି ଯେ ମୋ ମା ହେଉଛନ୍ତି ମୋ ବାପା। ରାଧିକାର କଥା ଶୁଣି ଶିକ୍ଷୟିତ୍ରୀଙ୍କ ହାତରୁ ବାଡ଼ିଟି ଖସିଗଲା ଏବଂ ଦୁଃଖରେ ତାଙ୍କ ଆଖିରୁ ଲୁହ ଦୁଇ ଟୋପା ଝଡ଼ି ପଡ଼ିଲା। ଶିକ୍ଷୟିତ୍ରୀ ରାଧିକାଙ୍କ କପାଳକୁ ଚୁମ୍ବନ ଦେଇ କହିଲେ, ଆଜିଠୁ କହିବୁନି ଯେ ତୋର ମା ନାହାନ୍ତି ବୋଲି। ଆଜିଠୁ ମୋତେ ମିସ୍ ନ ଡାକି ମା ବୋଲି ଡାକିବୁ। ରାଧିକା କାନ୍ଦ କାନ୍ଦ ଆଖିରେ ମିସ୍କୁ ଅନାଇ ତାଙ୍କ ଆଖିରୁ ଲୁହ ଦୁଇ ଟୋପାକୁ ନିଜ କୋମଳ ହାତରେ ପୋଛିଦେଲା। ଭାବୁଛି ଆପଣମାନଙ୍କୁ ଗପଟି ବହୁତ ଭଲ ଲାଗିଥିବ। ଏବଂ ଶେଷରେ ଏତିକି କହିବି, ମା ତ ମା ହୋଇଥାଏ, ହେଲେ ବାପାଙ୍କ ଆଶା ସବୁବେଳେ ଭଗବାନଙ୍କ ଠାରୁ ବେଶୀ ହୋଇଥାଏ।